ଆମ ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆମେ ବନେଇବା ଦହି ବାଇଗଣୀ। ତେବେ ଚାଲନ୍ତୁ ଦେଖିବା ଦହି ବାଇଗଣୀ କିଭଳି ଭାବରେ ପ୍ରସ୍ତୁତ। ଦହି ବାଇଗଣୀ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଗୋଟିଏ ବାଇଗଣକୁ ଲମ୍ବା କରିକି ଏମିତି କାଟି ଦେଇଛି। ହଳଦୀ, ଲୁଣ, ସୋରିଷ, ଜିରା ଓ ତା ଛୋଟ ଖଣ୍ଡେ ଛେଚି ଦେଇକି ରଖିଛି ଭୃଷୁଙ୍ଗା ପତ୍ର ଦହି। ତେବେ ଚାଲନ୍ତୁ ବନେଇବା ଦହି ବାଇଗଣୀ। ଦହି ବାଇଗଣୀ ବନେଇବା ପାଇଁ ପ୍ରଥମେ ଆମେ ବାଇଗଣକୁ ହଳଦୀ ଆଉ ହାଫ୍ ଚାମଚ ମୁଁ ଲୁଣ ପକାଉଛି ତାକୁ ଗୋଳେଇ ଦବା ଏବଂ 10 ମିନିଟ ପାଇଁ ଗୋଳେଇକି ରଖିଦେବା। ଦହି ବାଇଗଣୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇ ତାତିଗଲେ ପରେ ଜିରାକୁ ପକେଇବା, ଜିରାକୁ ଭାଜି ଦବା। ଜିରା ବର୍ତ୍ତମାନ ଭାଜି ହୋଇଗଲାଣି, ଜିରାକୁ ଗୋଟେ ଜାଗାରେ ଚାଲନ୍ତୁ କାଢ଼ି। ମୁଁ ବଡ଼ ଚାମଚରେ 2 ଚାମଚ ତେଲ ପକେଇଛି, ତେଲ ବର୍ତ୍ତମାନ ତାତି ଗଲାଣି। ବାଇଗଣକୁ ବାଇଗଣକୁ 3 ମିନିଟ ପାଇଁ ଗୋଳେଇବା। ବର୍ତ୍ତମାନ ବାଇଗଣ ବ୍ରାଉନ କଲର୍ ହେଇଗଲାଣି, ଚାଲନ୍ତୁ ଗୋଟେ ପ୍ଲେଟରେ ବାଇଗଣକୁ କାଢ଼ିଦେବା। ଅନ୍ୟ ବାଇଗଣ ଗୁଡ଼ିକୁ ମଧ୍ୟ ସେହିଭଳି ଭାବରେ ଭାଜି ବର୍ତ୍ତମାନ ଆମର ବାଇଗଣ ଫ୍ରାଏ ହେଇଗଲା। ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି, ସେଥିରେ 2 ଲଙ୍କା ପକାଉଛି, ହାଫ୍ ଚାମଚ ସୋରିଷ ପକାଉଛି, ଅଦା ପକାଉଛି, ଭୃଷୁଙ୍ଗା ପତ୍ର ଭାଜି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ତଡ଼କା ଥଣ୍ଡା ହେଲା ପରେ ତାକୁ ଦହିରେ ପକେଇବା। ଦହିରେ ମୁଁ ବାଇଗଣକୁ ପକେଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଲୁଣ ସେଥିରେ ହାଫ୍ ଚାମଚ ପକାଉଛି, କାହିଁକିନା ବାଇଗଣ ଭାଜି ହେଲା ବେଳେ ଲୁଣ ପକାହେଇଥିଲା। ଜିରା ପାଉଡର୍ ପକାଉଛି, ଭୃଷୁଙ୍ଗା ପତ୍ର ଲଙ୍କା ଯେଉଁ ତଡ଼କା ବନେଇଥିଲା ତାକୁ ବି ପକେଇ ଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇବି। ବର୍ତ୍ତମାନ ଆମର ଦହି ବାଇଗଣୀ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।